ଶେଷ ହେଲା ଚିଞ୍ଚିଡ଼ା ସତ୍ୟନଗର ସାହି ହନୁମାନ ମନ୍ଦିରର ରତ୍ନମୁଦ କାର୍ଯ୍ୟ। ଉପଦାତା 16 ଫେବୃଆରୀ 2024 ଗତକାଲି ଉପଦା ବ୍ଲକର ଅଘେରାପଦା ପଞ୍ଚାୟତର କମରପାଳ ଚିଞ୍ଚିଡ଼ା ସତ୍ୟନଗର ସାହିରେ ନିର୍ମିତ ହେଉଥିବା ଶ୍ରୀ ଶ୍ରୀ ହନୁମାନ ଦେବଙ୍କର ମନ୍ଦିର ରତ୍ନମୋଦ କାର୍ଯ୍ୟ 16 ତାରିଖ ଦିନ ଆରମ୍ଭ ହୋଇ ଶେଷ ହୋଇଯାଇଛି। 2 କୋଟି ଗ୍ରାମର ବହୁ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 25 ତାରିଖ ରବିବାରର ଅଧିବାସ ଓ 26 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ। ବହୁ ସଂଖ୍ୟାରେ ଯୋଗ ଦେବାକୁ ମନ୍ଦିର ପରିକଳ୍ପନା ଟ୍ରଷ୍ଟର କର୍ମକର୍ତ୍ତାମାନେ ଅନୁରୋଧ କରୁଛନ୍ତି। ଉପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।